ପଟେ ଦିନେ ରାତି ଦୁଇପଟ ନାଇଁ ଆଇଲେ, ତାପରେ ଆର ଦିନେ ପଟେ ଆଇଲା, ନାଇଁ ଆଇଲା, ଏନ୍ତା ଦୁଇ ରାତି ଏଥର ଆମେ ଖୋଜିଗଲୁ, ଏନ୍ତା ଖୋଜିଲୁ 10-12 ଦିନ, 12 ଦିନ ତ ଖୋଜିଲୁ ଗାଡ଼ିରେ, ଏନ୍ତା ତେଲ ଦେଲା ପରେ ହଇରାଣ ହେଇକିରି ଖୋଜିଲୁ, ନାଇଁ ପାଇଲୁ। ତାପରେ ମୁଁ ଏଥର ଡଣକେ ଗଲି, ଡଣ କିଛି ଦିନ ଡଣ କଲୁ, ନାଚି ଯାଇ ହନ୍ନାପାଲି ଡଣେ ଥିଲି, ହନ୍ନାପାଲିରେ ଏଠୁ ଯାଉଥିଲି ଆର୍ ସାହୁ ସେମାନେ ବଲ୍ଲ ଆନୁଥିଲି, ଦେଖିଲି ଯାଇକି ମହାପ୍ରଭୁ ଥିଲି ସେ ଯେନେ ଥିବା ବନ୍ଦୀରେ, ଆର୍ ତାପରେ ଆଇଲୁ ଆର୍ ତାକୁ ତାପରେ ଅଟକେଇକିରି ବଲ୍ଲ ଏଇଟା କଲୁ। ବାନ୍ଧି ଦେଇକିରି ସେ ବିକ୍ରି କରୁଥିଲେ ଚୁରେଇ କରି, ସେମାନେ କହୁଛନ୍ତି ଯେ ଝନକନୁ ଘିନିକି ନେଉଥିଲୁ ବୋଲିକରି। ତୁମର ବଲ୍ଲ ତୁମେ ବିକି ନାଇ? ନାଇଁ ବିକି, ସେମାନେ ହେନ୍ତି ନଉଛ ଚୁରେଇକି ନଉ? ହଁ ଚୁରେଇକି ନଉଛୁ। ଏଇଟା ସକାଳୁ ଆଜି ଯେତେବେଳେ ଆମର ମାନେ ହନ୍ନାପାଲିରୁ ଆଗକେ ଟିକେ ହେଇଥିଲେ ନ, ବଲଦ ଖେଦି ଖେଦିକି ପଲଉଥିଲେ ଧରିକିରି, ଏଇଟା 20-22 ଦିନ ହେଇଗଲାନ ଆମର କାକାର ବଲଦଟା ହଜି ଯାଇଥିଲା, ଆମେ ବହୁତ ଖୋଜାଖୋଜି କଲୁ, ନାଇଁ ପାଇଲୁ। ନାଇଁ ପାରିଲା ପରେ ତାପରେ ଯେତେବେଳେ ଇଏ ଆଜି ଦେଖିଲେ ତାଙ୍କର ବଲଦ ନିଜେ ଚିହ୍ନିଲେ, ତ ଏଇଟା ପୋଲିସ ପ୍ରଶାସନକେ ଆର୍ ବଜରଙ୍ଗ ଦଲକେ ଆମେ କହିକିରି ଇଏ କରାହେଲା, ସେମାନେ ଆସିଲେ ସମସ୍ତେ, ଆସିକିରି ଏଇଟା ଏ ଜାଗାରେ ଏଇଟା କରାହେଉଛି ଯେ ଫଇସଲା କରୁଛନ୍ତି କାଁ କରାହବା ସେଇଟା। ଯେ ବାକି ଏଇଟା ଆକ୍ଚୁଆଲି ଚୁରେଇକିରି ନେଉଛନ୍ତି ଏମାନେ, ହେଲା ଏମାନେ ଘେନିକିରି ନାଇଁ ନେବା କଥା, ଚୁରେଇକି ନେଉଛନ୍ତି ବଲଦ କାଁକରି ବୋଲେ ଆମର ଚୋରି ବଲଦ ପଟେ ଅଛେ, ତାକୁ ମାନଙ୍କୁ ପଚରା ହେଉଛି ଯେ ତୁମର କାର୍ ମାନେ ଯାର ଯାରନୁ କିଣିକିରି ଆନିଛ ବଲଦ, ତାକୁ ସେମାନେ ଓନର ନାଁ କହ ବୋଲେ ସେମାନେ ଯେ ନେଇକି ଯାଉନ୍, କାହାରି ନାଁ କହି ନାଇଁ ପାର୍ବାର। ଆମେ ମାନେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଆମର ଏରିଆରୁ ଗୋତସ କରିକି ମାନେ ବନ୍ଦ କରାଯାଉ, ଆମେ ଯେହେତୁ ଆମର ହିନ୍ଦୁ ଧର୍ମରେ ଏସବୁ ଏଇଟା ନାଇଁ ନ, ଆମକୁ ବହୁତ ଦୁଃଖ ଲାଗୁଛେ ଯେ ଆମର ଏରିଆରୁ ତାର ମାନେ ଗାଈ ଗୋରୁ ଚାଲନ ହେଉଛେ, ଦେଇକିରି ସବୁ ଏତେ ଇଏ କରୁଛନ୍, ଏଇଟା ଏତେ ବନ୍ଦ ହେବାର୍ ଲାଗି ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ।